ହେଉଛି ଜଗତସିଂହପୁର ଜିଲ୍ଲା ମଣ୍ଡାସାହି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ପଳାଶୋଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ଦୀର୍ଘ ବର୍ଷ ହେବ ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ିଛି ତାଲା। ଏ ଭିତରେ ଦୁର୍ବୃତ୍ତମାନେ ମେଡିକାଲରେ ଲାଗିଥିବା ଫ୍ୟାନ, ନଳକୂପ, ଝରକା ତାଡ଼ି ନେବା ସହିତ ବିଭିନ୍ନ ପ୍ରକାର ମୂଲ୍ୟବାନ ଯନ୍ତ୍ରପାତି ଚୋରି କରିନେଲେଣି। ବନ୍ଦ ପଡ଼ିଥିବା ସ୍ୱାସ୍ଥ୍ୟକେନ୍ଦ୍ର ଭିତର ଉଇହୁଙ୍କା ପାଲଟିଗଲାଣି। ସେପଟେ ଆଖପାଖରେ ସ୍ୱାସ୍ଥ୍ୟକେନ୍ଦ୍ରଟିଏ ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଘର ପାଖରେ ତ ସ୍ୱାସ୍ଥ୍ୟକେନ୍ଦ୍ର ଏଇ 10 ବର୍ଷ ହେବ ଏମିତି ପଡ଼ିଛି, କିଏ ଡକ୍ଟର ଫକ୍ଟର କେହି ନାହାନ୍ତି। ଏ ଆଶା ଦିଦି ଆସୁଛନ୍ତି, ସେଇ କ'ଣ ଚିକା ଫିକା ଦେଉଛନ୍ତି, ପୋଲିଓ ଫୋଲିଓ ଦେଉଛନ୍ତି, ଏଇଆ କରିକି ଯାଉଛନ୍ତି ଆଉ। ଏଇଟା ତ ପ୍ରାୟ ମୁଁ ଦେଖି ଆସୁଛି 10 ବର୍ଷ ହେଲା କି ସେ ସେମିତି, ମାନେ ଯେବେଠାରୁ ବି ସେଇଟା କନଷ୍ଟ୍ରକ୍ସନ୍ ଚାଲିଥିଲା ସେବେଠାରୁ ସେ ଅବସ୍ଥାରେ ଅଛି। ପ୍ରାୟ 2-3 ଥର ସେ ରିକନଷ୍ଟ୍ରକ୍ସନ୍ ସରିଲାଣି। ତାପରେ ଏମିତି ବି ସେଠି ଚୋରି ଚୋରା ବହୁତ ହୋଇଯାଉଛି, ତା'ର ପାଣି ଟାଙ୍କି ଥିଲେ ଦରକାର ନାହିଁ, କିଛି ନାହିଁ। ଡକ୍ଟର ବି ମୃତ୍ୟୁବରଣ ହୋଇଛନ୍ତି ବୋଲି ଆମେ ଶୁଣୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଡକ୍ଟର ଏଠିକି ଆସି ଆମେ ଦେଖିନୁ। କେବଳ ମାସକୁ ଥରେ କି 2 ଥର ସେ ଆଶାକର୍ମୀମାନେ ଆସି ତାଙ୍କର କ'ଣ ମିଟିଂ ଫିଟିଂ କରୁଛନ୍ତି, ସେଇଟା ପୁରା ଅବ୍ୟବସ୍ଥା ହୋଇକି ପଡ଼ିଛି ଆଉ। ପଳାଶୋଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତ ହୋଇଥିବା ବେଳେ ଅନ୍ୟାନ୍ୟ ବିଭାଗ ପାଇଁ କୌଣସି ଅଧିକାରୀ ନିଯୁକ୍ତି କରାଯାଇ ନାହିଁ, ଫଳରେ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ବାଧାପ୍ରାପ୍ତ ଘଟୁଛି। ସେପଟେ ମେଡିକାଲ ବନ୍ଦ ଥିବାରୁ ଭୁଶୁଡ଼ି ଗଲାଣି ଭିତ୍ତିଭୂମି। ତୁରନ୍ତ ଭିତ୍ତିଭୂମି ସଜାଡ଼ି ମେଡିକାଲ ସେବା ଆରମ୍ଭ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଆଚ୍ଛା, ସାଧାରଣ ଏଠି ମେନ୍ ପପୁଲେସନ୍ ମୋର ଦେନ୍ 5000, ତ ଏଠି ଛୋଟମୋଟିଆ ଗୋଟେ ଭଲମନ୍ଦ ଜିନିଷ ହେଲେ ଆମେ ଯାଇପାରୁ 6-7 କିଲୋମିଟର ବାଟ ଜଗତସିଂହପୁର ଯିବାକୁ ପଡ଼ୁଛି। ତେଣୁ କରିକି ଏଠୁ ଯଦି ହୁଅନ୍ତା ତାହେଲେ ଆମ ସମସ୍ତେ ଉପକୃତ ହୁଅନ୍ତେ। ଯେ ସରକାରଙ୍କର ଏମିତି ପଇସା ଦେଇ କରିଛନ୍ତି ଯାହାଫଳରେ ଗୋଟେ କାର୍ଯ୍ୟକାରୀ ହେବନି, ଏଇଟା ଗୋଟେ ଲଜ୍ଜାକର ବିଷୟଟା। ଯେହେତୁ ପଳାଶୋଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ଆମର ଜଗତସିଂହପୁର ହେଡ଼କ୍ୱାର୍ଟରରୁ 3-4 କିଲୋମିଟର ଭିତରେ ଅବସ୍ଥିତ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ସେଥିପାଇଁ ବର୍ତ୍ତମାନ ସେତିକି କାର୍ଯ୍ୟକ୍ଷମ କରାଯାଇପାରିନାହିଁ। ଆମେ ଯତ୍ପରୋନ୍ନତି ଚେଷ୍ଟା କରିବୁ କେମିତି ସେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି କାର୍ଯ୍ୟକ୍ଷମ ହେବ। ସରକାରଙ୍କ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ହୋଇଥିଲା ଏହି ସ୍ୱାସ୍ଥ୍ୟକେନ୍ଦ୍ର। ମାତ୍ର ଏଠାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କଥା ତ ଛାଡ଼, ଏଠାରେ ଭିତ୍ତିଭୂମିକୁ ମଧ୍ୟ ସଜାଡ଼ି ରଖିପାରିନି ସ୍ୱାସ୍ଥ୍ୟ ବିଭାଗ। ଦେଖିବାକୁ ବାକି ରହିଲା କେବେ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ପ୍ରଶାସନର ନଜର ପଡ଼ୁଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।